ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରଜ୍ଞାକୁ। ଗ୍ରୀଷ୍ମ ଅବକାଶ ପରେ ଶ୍ରାବଣର ଆଗମନରେ ଆମେ ପୁଣି ଏକତ୍ରିତ ହୋଇଛେ ଏକ ନୂତନ ସୃଷ୍ଟିକୁ ନେଇ। ଆଜି ସ୍ୱର୍ଗତ ପଦ୍ମଶ୍ରୀ ଶ୍ରୀଯୁକ୍ତ ମନୋଜ କୁମାର ଦାସଙ୍କ ରଚିତ ପରିବେଶ ଧର୍ମୀ କବିତା ଆବୃତ୍ତିରୁ କବିତାର ଶୀର୍ଷକ ଆମ ଗାଁ ବରଗଛ। ଆମ ଗାଁ ବରଗଛ ସେ ଏକ ମାର୍ମିକ ସତ୍ତା, ଶାନ୍ତ, ଉଦାର, ସ୍ନେହମୟ, ଯଦ୍ୟପି ଗମ୍ଭୀର। ଆମ ଗାଁ ବରଗଛ ଅତିଶୟ ଭଦ୍ର, ଶିର ତାର ସମୁନ୍ନତ, ଦୃଶ୍ୟ ତାର ଆକାଶ ସମୁଦ୍ର। ଆମ ଗାଁ ବରଗଛ ଚତୁର୍ଦିଗେ ଧୁ ଧୁ ବାଲି, ବିନ୍ଦୁଏ ସବୁଜ ଦ୍ୱୀପ, ଗୋଧୂଳିରେ ପକ୍ଷୀର କାକଳି କରେ ତାକୁ ଉଜ୍ଜୀବିତ, ସତେ ଅବା ସେ ଏକ ସହର। ତହିଁ ଚାଲେ ସଉଦାଗିରି, ନାନା କାରବାର। ସେ ଆମ ଗାଁ ବରଗଛ ଅତିଶୟ ଭଦ୍ର, ଶିର ତାର ସମୁନ୍ନତ, ଦୃଶ୍ୟ ତାର ଆକାଶ ସମୁଦ୍ର। ତା ଓଳେ ଦୋଳି ଖେଳିବାରେ ମନେ ହୁଏ ସତେ ଅବା ଉଡୁଛି ମୁଁ ଦେଶ ଦେଶାନ୍ତରେ। କାଉଁରୀ କାମାକ୍ଷା ମନ୍ତ୍ରେ ନିଶାର୍ଦ୍ଧେ ସେ ହୋଇ ସଞ୍ଜୀବିତ, ପକ୍ଷୀରାଜ ଅଶ୍ୱ ଭଳି ସତେ ଅବା ଉଡ଼ିପାରେ ଦିଗରୁ ଦିଗନ୍ତ। ମତେ ଧରି ପୃଷ୍ଠଦେଶେ ତନ୍ଦ୍ରାଗତ ଧ୍ୟାନେ ରାତି ପରେ ରାତି ମୁହିଁ ବିତାଇଛି ଅଦୃଶ୍ୟ ଭ୍ରମଣେ। ସେ ଆମ ଗାଁ ବରଗଛ ଅତିଶୟ ଭଦ୍ର, ଶିର ତାର ସମୁନ୍ନତ, ଦୃଶ୍ୟ ତାର ଆକାଶ ସମୁଦ୍ର। ଧନ୍ୟବାଦ, ନମସ୍କାର।